ଭଡ଼ାଟିଆଙ୍କ ଦାଦାଗିରିରେ ଦୋକାନ ମାଲିକ ନାକେଦମ। ଆଜି ଭଦ୍ରକ ସହର ବାଇପାସରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଦେଖିବାକୁ ମିଳିଥିଲା ଏହିପରି ଏକ ଘଟଣା। ଦୋକାନୀ ମାଲିକ ଉଦୟ ନାରାୟଣ ରାଉତ ମୁନା ସିଂ ନାମକ ଏକ ବ୍ୟକ୍ତିକୁ ଦୋକାନ ଘରଭଡ଼ା ଦେଇଥିଲେ। ମାତ୍ର ମୁନା ସିଂ କିଛି ଦିନ ଠିକଠାକ ଭଡ଼ା ଦେଲା ପରେ ଆରମ୍ଭ ହୋଇଥିଲା ଦାଦାଗିରି। ଏହି ଦାଦାଗିରିର ଶିକାର ହୋଇଛନ୍ତି ଦୋକାନୀ ମାଲିକ ଉଦୟ ନାରାୟଣ ରାଉତ। କିଛି ଦିନ ତଳେ ଥାନାର ଦ୍ୱାରସ୍ଥ ହେଲା ପରେ ମଧ୍ୟ ସୁଫଳ ମିଳିନଥିଲା ଦୋକାନୀ ମାଲିକଙ୍କୁ। ଆଜି ହଠାତ୍ ଦୋକାନୀ ମାଲିକ ଦୋକାନ ପାଖରେ ପହଞ୍ଚି ମୁନା ସିଂଙ୍କୁ ଭଡ଼ା ମାଗିବାରୁ ସେଠାରେ ଠେଲାପେଲା ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଶ୍ରୀଯୁକ୍ତ ରାଉତ ଥାନାରେ ଏତଲା ଦେବା ପରେ ଦୋକାନ ଘରେ ତାଲା ପକାଇଥିଲେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଉଦୟ ନାରାୟଣ ରାଉତ। ମୋ ଟାଉନ ପ୍ଲାନିଂ ର 1956 ମସିହା ବାଲେଶ୍ୱର ଯେତେବେଳେ ଟାଉନ ପ୍ଲାନିଂ ଥିଲା ସେତେବେଳେ ମୋର ଫିଜିକାଲ ଶାରୀରିକ ଅକ୍ଷମ ଗ୍ରାଉଣ୍ଡ ରୁ ଗୋଟେ ଦୋକାନ ଏଲଟମେଣ୍ଟ ହେଇଥିଲା। ମୁଁ ସେତେବେଳେ ଦୋକାନକୁ ମୁନା ସିଂଙ୍କୁ ଦେଇଥିଲି ଭଡ଼ା ସୂତ୍ରରେ। 8 ରୁ 11 3 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ତାପରେ ଏଗ୍ରିମେଣ୍ଟ ହେଇନାହିଁ। ତାକୁ ଛାଡ଼ିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଦୋକାନ ଛାଡୁ ନଥିଲା ଏବଂ ଗୋଡ଼େଇ ଚାଲିଥିଲା। ମୁଁ ଗଲ 24/2/2025 ରେ ମୁଁ ଆଇଆଇସି ଙ୍କୁ ଏଫଆଇଆର ଦେଇଥିଲି। ଆଇଆଇସି ତାଙ୍କୁ ଡାକିଥିଲେ ଏବଂ ଆଇଆଇସି ତାଙ୍କୁ ବିଭିନ୍ନ ପ୍ରକାର ଚମକେଇଲା ପରେ ବି ସେ ଶୁଣୁନଥିଲା ଏବଂ ତାକୁ କହିଥିଲେ ଜଲ୍ଦି ଡାକିଲେ। ସେ ବାକି ତ 34,000 35,000 ଟଙ୍କା ବାକି ଅଛି। ସେମାନେ କଣ କହୁଛନ୍ତି? କିଏ ତ ଦଉନି, କହୁଛି ହଁ ଦେବି ଆଉ କଣ। ଆପଣ ମୁଁ ଚାହୁଁଛି ଦୋକାନ ଛାଡିବା ପାଇଁ। ସେତେବେଳେ ତ ତାକୁ ଚମକେଇଥିଲେ। ଏବେ କଣ କହିବେ? ଏବେ ନାହାନ୍ତି ସେ ପ୍ରେଜେଣ୍ଟ। ତାଙ୍କର ଯେ ଇନଚାର୍ଜ ଅଛନ୍ତି ମ୍ୟାଡାମ କହିକି ଯାଇଥିଲି। ମୁଁ ଚାହୁଁଛି ଦୋକାନ ଛାଡିବା ପାଇଁ। ଦୋକାନ ସେ ଛାଡିବ। ମୋ ଦୋକାନଟା ସେ ଥିଲେ ଉପସ୍ଥିତ, ତା ପୁଅ ଥିଲେ, ସିଏ ଥିଲେ, ମୁନା ସିଂ ଥିଲା ଏବଂ ତା ପୁଅ ଥିଲେ। ଯୋଉ ତାଲା ପକେଇଲେ ସେ ଗୋଟେ ତାଲା ପକେଇଲା, ମୁଁ ଗୋଟେ ତାଲା ପକେଇଲି। ଏସବୁ ବାରମ୍ବାର କରିବାର କାରଣ କଣ ଅଛି? ପାଳନ କରିବା ଦୋକାନ ଛାଡ଼ିବନି ଇଣ୍ଟେନସନାଲି କହୁଛି। ମତେ ଏମଏଲଏ କହିଛନ୍ତି ମୁଁ ଦୋକାନ ଦେଲେ ମତେ ମୁଁ ଛାଡ଼ିବି। ବୁଝିଲେ? ଥ୍ୟାଙ୍କ ୟୁ। ଭଦ୍ରକରୁ ଅବ୍ଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।